सिद्धार्थ भक्तिर लढ़ई पाला को आपण मानक स्वागत जनाऊँ। लढ़ई पालार परंपर आम गहन दुईज पूर्व अध्याय परी विशिष्ट गायक अच्छा गायक वाणी भास्कर श्रीजुक्त रविनारायण मिश्र महोदय एवं साथी माने सहित आम पाखे अच्छा गायक कुलभूषण श्रीजुक्त बलराम आयच एवं साथी माने मु उभय दल को स्वागत जनाऊँ आज आज विषय वस्तु हूँ चंद्रमुक्ति। ये चंद्रमुक्ति संपर्क मुझे पूर्वर ये चंद्र किभली भाव में मुक्ति होती अभिमन्यु भाव में अभिशप्त हो महाभारत युद्ध में निर्णायक भूमिका नहीं से कथा आपण मैंने शुणवे देखिए ए विषय वस्तु भितर दे ए विषय वस्तु गति कर आसी चक्रव्यूह भरकू चक्रव्यूह शुणी अभिमन्यु माँ गर्भर थी बेले एवं देखा प्रथम द्वार देश में पहुँची सारी प्रथम द्वार देश में जयद्रथ अटक तापरे कौन घटुची से विषय वस्तु को जीवा विषय वस्तु को आगे ने आमर गायक वाणी भास्कर श्रीयुक्त रविनारायण मिश्र और साथी माने अनुरोध करुची पाला परिवेषण करंतु। जय जगन्नाथ स्वामी की। जोगा कालिया न देले न देबो धानोलिया जोगा कालिया परम ब्रह्म सनातन दारु ब्रह्म जगतनाथ जगतनाथ सिद्धार्थ भक्ति चैनल कर्मकंदा वृंद आमर समीक्षक डॉक्टर साहू महोदय आगंतुक अड़ोशी पड़ोशी तथा मऊसा मौसी ये चैनल को उपभोग कर सब कर्मकंदा वृंद समस्त सर्वस्विनी काल मंगल दान कर बोल आनंद एक बार कथा चंद्रमुक्ति विषय मु रखी थी अभिमन्यु यथार्थता मर्त्य को आसवर कारण कौन जहा कथा किसी पूरण कर चक्रव्यूह युद्ध को आदेश अनुसार बड़ बापा ठीक अनुमति नहीं चक्रव्यूह युद्ध को जीवरे अभिमन्यु आज युद्ध को जीव तेणु समस्त गहल आज्ञा विदा नहीं प्रथम प्राण संगिनी उत्तरा पाखे पहुंची उत्तरा पाखे पहुंची डाक उत्तरा स्वामी मानमय अभिमान कर कारण ये जीव थर जीव निश्चित जीव जी जा फेरिक आस कथा कह तार प्रमाण तेणुक मो हृदय जीवन सर्वस्व गायक वाणी भूषण क्षेत्रवासी मिश्र अप्रत पांडुलिपि आसायन काव्य रु गोटे पद तेणु उत्तरा कौच अभि आज एगार दिन युद्ध को तुम्हें जाओ ना Oh!
अभिमन्यु कहुचे उत्तरा मु पूरा क्षत्रिय संतान तुम्हें कौन जानिन राति पाई सकाळ हो सकाळ हि जीव सजनी पा हिले रजनी ରାତି ବାହି ସକାଳ ହବ ଆଜ୍ଞା କେତେ ପାଣ୍ଡବ ମାନେ ମତେ ଅପେକ୍ଷା କରିଥିବେ ମୁଁ ଆଜି ସେନାପତି ଦ୍ୱାରା ଅଭିଷିକ୍ତ ହେଇଛି ତୁମେ କଣ ଜାଣିନ ଉତ୍ତରା ଆଉ କଣ ଜାଣିବି ମୁଁ ପାଇଛି ମୁଁ କୁଟ ଖାଇଛି ପରିଧାନ କରିଛି ଯାହାରି ଅନ୍ନରେ ମୁଁ ପରିପାଳନ ହଉଛି ତାରି ବିପଦ ସମୟରେ ତୁମ ପଣ ଦୋକାନୀ ତଳେ ଆତ୍ମଗୋପନ କରିବାକୁ ମୁଁ ଚାହେଁ ନା ଉତ୍ତରା ହଉଛି ମାନମୟୀ ଏଗାର ଦିନ ଚକ୍ରବ୍ୟୁହ ଯୁଦ୍ଧକୁ ଛାଡ଼ିବ ସ୍ୱାମୀ କି ମନ ଭିତରେ ବହୁତ ଆଜ୍ଞା କେତେ ଗୁଡ଼ିଏ ଭାବନା ଆସୁଛି ଆଇଛ ବାବୁ ଯାହା କଥାଟି ଉଠେଇଥିଲେ ସୁନ୍ଦର ବି ଲାଗିଥିଲା ଗାଉଥିଲେ ତାଙ୍କରି ପଦାଙ୍ଗ ଅନୁସରଣ କରିବା ଲଢ଼େଇ ପାଲାରେ ସୁବାସ ବାବୁ ଟିକେ ଚମ୍ପୁ ଆଡ଼କୁ ଯିବା ଉତ୍ତରାକୁ ଉତ୍ତରାକୁ ଅଭିମନ୍ୟୁ ବୁଝଉଛି ଠିକ ବର୍ତ୍ତୁଳ ସମୀକ୍ଷକ ସାହୁ ସାର ଅଛନ୍ତି ଇଏ ଗଲା ଚମ୍ପୁ ଆଉ ଗୋଟିଏ ବିପଦ ଗାଉଛି ଘୁଞ୍ଚି ଘୁଞ୍ଚି ଯାଅ ନା ଘୁଞ୍ଚି ତ କେସାରେ ପଣ ତ କାନି
ପାଞ୍ଚ ପ୍ରେମର ସଦାନୀ ଆରେ ସିଞ୍ଚିତ କଣ ତ କାହିଁ ପାଞ୍ଚ ପ୍ରେମର ସଦାନୀ ବିଞ୍ଚିତ କଣ ତ କାହିଁ ଆରେ ପାଞ୍ଚ ପ୍ରେମର ସଦାନୀ ବିଞ୍ଚିତ କଣ ତ କାହିଁ ପାଞ୍ଚ ପ୍ରେମର ସଦାନୀ ଉଞ୍ଚ କୁଞ୍ଚ ବାସ କରି ଆରେ ଉଞ୍ଚ କୁଞ୍ଚ ବାସ କରି ତୋ ସାଥେ ମୋ ମିଶାରେ ଉତ୍ତରା ଠାରୁ ବିଦା ନେଇ କହିଥିଲେ ମା ଠାରୁ ମଧ୍ୟ ବିଦା ନେଇଯାଇଛି କିଏ ଅଭିମନ୍ୟୁ କାରଣ ସମୟ ସ୍ୱଳ୍ପ ମା ଠାରୁ ବିଦା ନେଇଯାଇଛି ଅଭିମନ୍ୟୁ ଆଜି ଚକ୍ରବ୍ୟୁହ ଯୁଦ୍ଧକୁ ଯିବରେ ଚକ୍ରବ୍ୟୁହ ଯୁଦ୍ଧ ଏ ଯୁଦ୍ଧ ପଡିଆଟା ଗୋଟେ ନଦୀ ସହିତ ତୁଳନୀୟ ଆରେ ଯୁଦ୍ଧ ପଡିଆ ଗୋଟେ ନଦୀ ଭୀଷ୍ମ ଦ୍ରୋଣ ତଟ ଜୟଦ୍ରଥ ଜଳ ଗାନ୍ଧାର ନିରପର ଶଲ୍ୟ ଗାହେବତୀ କୃପେଣବତୀ କର୍ଣ୍ଣେନ ବେଳାକୁଳ ବିଶ୍ୱସ୍ତମାଧିକର୍ଣ୍ଣ ଘୋର ମଗରା ଦୁର୍ଯ୍ୟୋଧନବର୍ତ୍ତିନୀ ସ୍ୱତୀର୍ଣ୍ଣ ଖଳୁ ପାଣ୍ଡବାଇ ରଣରତି ହା କୈବର୍ତ୍ତ କାକେଶ ମହାଭାରତ ଯୁଦ୍ଧ ଏକ ନଦୀ ସହିତ ତୁଳନୀୟ ଭୀଷ୍ମ ଆଉ ଦ୍ରୋଣ ଏ ନଦୀର ଦୁଇଟା ତଟ ଜୟଦ୍ରଥ ହଉଛି ଜଳ ଗାନ୍ଧାର ଶକୁନି ସେ ମନ୍ତ ନୀଳ ପଦ୍ମ ଶଲ୍ୟ ଗ୍ରାହେବତୀ କୃପେଣ ବହତି ଶଲ୍ୟ ହଉଛି କୁମ୍ଭୀର ଆଜ୍ଞା କୃପାଚାର୍ଯ୍ୟ ହଉଛନ୍ତି ନଦୀର ସ୍ରୋତ କର୍ଣ୍ଣ ହଉଛି ନଦୀର ବେଳାଭୂମି ଅସ୍ୱସ୍ତମା ବି କର୍ଣ୍ଣ ହଉଛନ୍ତି ମଗର ମାଛ ତେଣୁ ଏ ନଦୀର ଉଦ୍ଧାରକର୍ତ୍ତା କିଏ ମାନବବିନ୍ଦ ଦୁର୍ଯ୍ୟୋଧନ ହଉଛି ପାର୍ଶ୍ୱ ତଟ ଉଦ୍ଧାରକର୍ତ୍ତା କିଏ ସେଇ କେଉଟ ଛୁଆ ଯଦୁବତୀ ଯଦୁବତୀ କୃଷ୍ଣ କେମିତି କେଉଟ କେମିତି କେଉଟ ହେଲେ କେମିତି କେଉଟ ହେଲେ ଘର ଛାଡି ପରଦେଶୀ ପରଦେଶୀ ପଥି ନ ଭାବ କେଉଟ ଛୁଆ କେମିତି କେମିତି ହେଲେ ଆଜ୍ଞା କହିବା ପାଇଁ ସମୟ ନାହିଁ ତେଣୁ ନାବି କହୁଛନ୍ତି କେଉଟ ଛୁଆ କେଶ ଯଦୁପତି କୃଷ୍ଣ ଅଭିମନ୍ୟୁ ଯାଇକି ପହଞ୍ଚାଇଛି ଏଗାର ଦିନ ଯୁଦ୍ଧ ପଡ଼ିଆ ଭିତରେ ପହଞ୍ଚାଇଛି ଦେଖୁଛି କ୍ଷତ୍ରିୟ ସନ୍ତାନ ଅପରପଟେ ଦେଖୁଛି କୌରବ ସୈନ୍ୟ ବାହିନୀ କହିଲା ଆରେ ଇଏ ମୋ ସହିତ ଯୁଦ୍ଧ କରିବାକୁ ଆସୁଛନ୍ତି କାହିଁ ଜଣା ପଡ଼ୁନାହାନ୍ତି ଏମାନେ ଆମ ସହିତ ଯୁଦ୍ଧ କରିବେ ଭୋଲା ସଂଯୋଗ କଲୁ ଜୋଟ ରୂପା ମୋ ହର କଣା ବଟ ଏଇ କଥାକୁ ପାଥେୟ କରି ଆଜ୍ଞା ଚକ୍ରବ୍ୟୁହର ପ୍ରଥମ ଦ୍ୱାର ଜଗିଛି ଜୟଦ୍ରଥ ଅଭିମନ୍ୟୁ କହୁଛି
ଇଏ ମୋ ସହିତ ଯୁଦ୍ଧ କରିବାକୁ ଆସିଛନ୍ତି, ଏଇ କଥାକୁ ପାଥେୟ କରି ଆଜ୍ଞା ଚକ୍ରବ୍ୟୁହର ପ୍ରଥମ ଦ୍ୱାର ଜଗିଛି ଜୟଦ୍ରଥ। ଅସ୍ତଧନ ଝନ ସ୍ୱନ ଚକ୍ରବ୍ୟୁହର ପ୍ରଥମ ଦ୍ୱାର ଜଗିଛି ସିଏ ବର ପାଇଥିଲା କଣ ଜୟଦ୍ରଥ ଯୋଉଠି ଥିବ ଇଏ ବୃକଦର ଭୀମ ଆଜ୍ଞା ପଶି ପାରିବ ନା। ଜୟଦ୍ରଥ ଆହ୍ୱାନ କରୁଛି କରେ ନୀଲଜ ଜାରଜ ଛୁଆ ମୋ ସହିତ ଯୁଦ୍ଧ କରିବାକୁ ତୁମେ ଆସିବ କି। ହାରେ ତୁମର ଦଳପତି ହେ ଦଳପତି ଗୋଟେ ନେଳିଆ ହେଇଛି ପିଲାଟିଏ ନେଳିଆ ପିଲାଟିଏ ହଉଛି ତମ ଦଳପତି। ଆରେ ସେଇଟା ତ ବଡ ଚୋର ପାଣ୍ଡବ ମାନଙ୍କୁ ସାହାଯ୍ୟ କରୁଛି ଗୋଟେ କାଳିଆ ହେଇଛି ଛୁଆଟା ସେ କେମିତିଆ ଚୋର ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ବ୍ରଜାଙ୍ଗନାନାମ ଦୁକୁଳ ଚୌରମ ଚୋର ତୁମକୁ ସାହାଯ୍ୟ କରୁଛି ଜୟଦ୍ରଥ ଆହ୍ୱାନ କରିଛି ପ୍ରଥମ ଚକ୍ରବ୍ୟୁହର ପ୍ରଥମ ଦ୍ୱାର ଆଜ୍ଞା ଭୀମ ଚିନ୍ତା କରୁଛି ଏମିତି ପାସ୍ କରିବି ହେଲା ଜୟଦ୍ରଥ କ୍ରୋଧ ବାହି ଭୀମ କରିଛି। ଦ୍ୱିତୀୟ ଦ୍ୱାର ଜଗିଛି ଧୂଷାସନ ତୃତୀୟ ଦ୍ୱାର ଜଗିଛନ୍ତି ଆଜ୍ଞା କିଏ ତୃତୀୟ ଦ୍ୱାର ଶକୁନି ଯେତେବେଳେ ଜୟଦ୍ରଥ ଆଜ୍ଞା ଆହ୍ୱାନ କରୁଛି ବୃକଦର କି ଭୀମ କ୍ରୋଧେବ ସହି ଭୀମ ହେରେ ନାରୀ ଚୋରହୀନ ଜାଣେ ତୁ କେଡ଼େ ସମର ଗୋଳାଇ ଜଙ୍ଘ ତଳେ ଫଟାଇ ଥିଲି ତୋର ମଥା।
কথা নাই কিরে মনে কথাটি দিয়ে লক্ষ্য জন্তু বৃকদর কি ভীম ইয়ে চক্রব্যূহকু আজ্ঞা পৌঁছি পারিব না পবন নন্দন ভীম ইয়ে কৈরবলা বিশিকেশন অভিমনু চক্রব্যূহ ভিতরে তেণু সে চিন্তা করুছি গোটি আজ্ঞা কৃষ্ণ মায়া লগাইছন্তি তেণু চতুর্থ চক্রব্যূহর চতুর্থ স্তম্ভ গুরু দ্রোণ আজ্ঞা জগি বসছন্তি বিকল্পী ভাই নিচ জারজ পাণ্ডব তোতে কেনে পেশিলে সে পেশিত বস্ত্র হবে সূত্র পরি পিণ্ড বিধি রক্ষি আসিছি কি মৃত সদন রাখি আরে গোটে লুগাটা আসিথান্তা লুগা সহিত যুদ্ধ করিথান্তি ইয়ে গোটে সূতাটা চালি আসছি মু তা সহিত যুদ্ধ করিবি ইয়ে গুরু দ্রোণ আজ্ঞা কৌছন্তি যে সূতা সহিত মু কেবে যুদ্ধ করিবি না আউ চক্রব্যূহর বিভিন্ন ব্যূহকু ভেদ করি সেই জাণ পথভাগর সে আইজ বাবুত করিবে তহি পুর সরদারে মোর মা মানে তুমি দেউথিব হুল হুই ভাই মৌসা বিদা বেড়ে করু অছি মুই অলি হরিবল সঙ্গে পড়ুথিব রঙ্গে বাজুথিব কর তালি আপন মানে লড়াই পালারে দেখুছন্তি চন্দ্রমুক্তি পালা আমার গায়ক বাণী ভাস্কর শ্রীযুক্ত রবিনারায়ণ মিশ্র লড়াই করিছন্তি এ বিষয়বস্তুকে উপস্থাপনা করিবারে অভিমন্য বীর সে দেবতা চন্দ্রমা চন্দ্রদেবতা যে অভিশাপ পাই আসিছন্তি এবং যেতবে উত্তরাঙ্ক পাখে পৌঁছিছন্তি এবং যেতবে মা সুভদ্রাঙ্ক পাখে পৌঁছিছন্তি যে বীরত্বর পরাকাষ্ঠা দেখাইছন্তি অল্প সময় পাই অল্প বর্ষ পাই জীবন হলে মধ্যে অভিমন্য যে বীরত্ব প্রদর্শন করিছন্তি তাহা হচ্ছে মহাভারতরে এ যে যুধিষ্ঠির বাছিছন্তি অভিমন্যুকে সেনাপতি ভাবে তাহা হচ্ছে সেনাপতিত্বর পরাকাষ্ঠা প্রথম দ্বার দেশে যেতবে অভিমন্যু প্রবেশ করছেন সেতিকবে যুধিষ্ঠির ধর্মরাজ যুধিষ্ঠির দায়িত্ব দিয়েছেন ভীমকু প্রথম দ্বার দেশের নাই অভিমন্যুকে সাহায্য করবে ভীম ভীম যেতবে অভিমন্যু প্রবেশ করছেন চক্রব্যূহরে চক্রব্যূহর প্রথম দ্বারর আউ প্রবেশ করে পু না প্রথম দ্বারে অটকাই দিয়েছেন জয়দ্রথ দ্বিতীয় দ্বার তৃতীয় দ্বার চতুর্থ দ্বার পর্যন্ত যে দ্রোণাচার্য অনেক সে পর্যন্ত বিষয়বস্তু গতি করেছে আমার যে অনেক গায়ক কুলভূষণ শ্রীযুক্ত বলরাম আয়েচ মঞ্চক আগমন করবে তাথী মান সহ আহ্বান করুচি আমার আয়েচ মহোদয় সে আসবে মঞ্চক এবং মঞ্চরে বিষয়বস্তু অবতারণ করবে জগন্নাথ স্বামী শীত কমলা উচ্চ মহা প্রভু পদাব জয় প্রণাম সিদ্ধার্থ ভক্তি চ্যানেলর
ସମୀକ୍ଷକ ଡକ୍ଟର ନିରଞ୍ଜନ ସାହୁ ମହୋଦୟଙ୍କ ପଦାବ୍ଜି ଶରଣ ଶରଣ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଆନୁକୂଲ୍ୟରେ ଅଗଣିତ ଶ୍ରୋତୃବୃନ୍ଦଙ୍କୁ ବାର ବାର ଦଣ୍ଡବତ ନମସ୍ତେ ନମସ୍ତେ ସର୍ବୋପରି ଚ୍ୟାନେଲର କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ଅଭିନନ୍ଦନ ପାଲା ପରିପ୍ରେକ୍ଷୀରେ ଚନ୍ଦ୍ର ମୁକ୍ତି ହେବେ ଆଲୋଚନା ମାଧ୍ୟମରେ ଯାହା ହଉ ଇଏ ଚତୁର୍ଥ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟ ଆମ ଅଞ୍ଚଳର ଗାୟକ ଆମ ଯାଜପୁରର ଗୌରବ ରବି ନାରାୟଣ ମିଶ୍ର ତୃତୀୟ ସୋପାନରେ ତୃତୀୟ ପାବଛରେ ଥିଲେ ଦ୍ୱିତୀୟ ପାବଛରେ ଆଲୋଚିତ ପ୍ରସ୍ତାବନା ଉପରେ ସେ କଥାକୁ ଆଗେଇ ନେବାର ଅଭିପ୍ସା ରଖିବା ଉଚିତ କିନ୍ତୁ ମୁଁ ଯାହା ଗାଇଥିଲି ପ୍ରଥମ ଦ୍ୱାରକୁ ଅଭିମନକୁ ଅତିକ୍ରମ କରାଇଥିଲି ଜୟଦ୍ରଥକୁ ଅତିକ୍ରମ କରିଥିଲେ ସେଦିନର ସେନାପତି ଅଭିମନ୍ୟୁ ଦ୍ୱିତୀୟ ଦ୍ୱାରରେ ପହଞ୍ଚି ଅଭିମନ ଯୁଦ୍ଧ ଆରମ୍ଭ କରିଛି ସେ ସେଇଠି କଥାକୁ ରଖିଲେ ଅଧିକା ଆଉ ନେଇପାରିଲେ ନାହିଁ ଆଉ ବିଷୟବସ୍ତୁକୁ ଆମେ ଯିବା ଉତ୍କଳ ମଣି ଗୋପବନ୍ଧୁଙ୍କର ପଦେ କଥା ମାନବ ଜୀବନ ନୁହଇ କେବଳ ମାନବ ଜୀବନ କେବଳ ବର୍ଷ ମାସ ଦିନ ଦଣ୍ଡ ସଜ୍ଜନ ମଣ୍ଡଳୀ ମୋର ପୂଜିଆ ଜନନୀ ଭଗିନୀଗଣ ଆଜି ବିଷୟବସ୍ତୁ ପରିପ୍ରେକ୍ଷୀରେ ଚନ୍ଦ୍ର ମୁକୁତି ଅଭିଶପ୍ତ ଚନ୍ଦ୍ର ଅଭିମନ୍ୟୁ ଚଉଦ ବର୍ଷ ଗୋଟିଏ ଦିନ ବାକି ଥିଲା ଆମ ରବିବାବୁ ତ କହୁଛନ୍ତି ଏକାଦଶ ଦିନ ଯୁଦ୍ଧ ବହୁ ପୁରାଣକାର ବର୍ଣ୍ଣନା କରିଛନ୍ତି ମହାଭାରତର ତ୍ରୟୋଦଶ ଦିନ ଯୁଦ୍ଧରେ ଅଭିମନ୍ୟୁ ଚକ୍ରବ୍ୟୁହରେ ମଲା ମୁଁ ତ ତ୍ରୟୋଦଶ ଦିନ କହିଯାଇଥିଲି ଆପଣଙ୍କର ସେନାପତିତ୍ୱ ନେଇଥିଲେ ଦ୍ରୋଣ କୌରବ ପକ୍ଷରୁ ପାଞ୍ଚ ଦିନ ସେନାପତି ଥିଲେ ତାଙ୍କ ସେନାପତି ପାଞ୍ଚ ଦିନର ମଧ୍ୟମ ଦିନ ତ୍ରୟୋଦଶ ଦିନ ଯୁଦ୍ଧରେ ସେ ଚିନ୍ତା କଲେ ଦଶ ଦିନ ଧରି ସେନାପତିତ୍ୱ ନେଲେ ମହାରଥୀ ଭୀଷ୍ମ ପାଣ୍ଡବଙ୍କର କିଛି କ୍ଷତି କରିପାରିଲେ ନାହିଁ ଯେଉଁଥିପାଇଁ ଭସ୍ତ ହୋଇ ଆଜି ସରସଜ୍ୟା କଲେ ମୋ ଭାଗ୍ୟରେ ସେ ବଚନା ଅଛି କି ଆଜି ଏକ ପରମ ସୁଯୋଗ ଚକ୍ରବ୍ୟୁହରେ ଅଭିମନ୍ୟୁକୁ ଧ୍ୱଂସିବି ଅଭିମନ୍ୟୁ ପୌତ୍ର ହେବ ନା ଦ୍ରୋଣଙ୍କର ଗୁରୁ ଦ୍ରୋଣଙ୍କର ଶ୍ରେଷ୍ଠ ଶିଷ୍ୟ ପ୍ରସିଦ୍ଧ ଶିଷ୍ୟ ଅର୍ଜୁନ ଶିଷ୍ୟ ତ ପୁତ୍ର ସମ ତାଙ୍କ ପୁଅ ଅଭିମନ୍ୟୁ ନାତିଟା ଆଉ ଯୋଉ ଜେଜେଙ୍କ କୋଳରେ ନାତି ନାହିଁ ଯୋଉ ଜେଜେଙ୍କ ପାଖରେ ନାତି ହସି ନାହିଁ ସେ ଜେଜେଙ୍କର ଜୀବନ ବିଷାକ୍ତ ଆମ ସାମାଜିକ ପରମ୍ପରାରୁ ଦ୍ରୋଣ କାହିଁକି ବ୍ୟତିକ୍ରମ ହେଲେ ଅର୍ଜୁନ ତାଙ୍କର ଯେମିତି ସ୍ନେହାସ୍ପଦ ଅନୁପମ ସ୍ନେହାସ୍ପଦ ହେବା କଥା ଅଭିମନ୍ୟୁ କାହିଁକି ବଞ୍ଚିତ ହେଲେ ଆଜ୍ଞା ସେଇଠି ଏକ ଗୁରୁ ଘର କଥା ଅଛି ଏ ଜୀବନରେ ଗୁରୁ ଦ୍ରୋଣ ସେ ମାତୃ ହରଣେ ହୋ ହରଣେ ପିତୃଲୋକ ପାଇଁ ମନେ ମନେ ସାବଧାନ ହୋ ଗୁରୁ ପତ୍ନୀ ହରଣ କରିଥିଲେ ଗୁରୁ ଦ୍ରୋଣ ଏଇ କଥା ଜାଣିଥିଲେ ତାଙ୍କ ପିତା ଭରଦ୍ୱାଜ କହିଥିଲେ ଦ୍ରୋଣ ଯଦି କୌଣସି ହବ୍ୟ ଧାରରେ ଯୁଦ୍ଧ କ୍ଷେତ୍ରରେ ତୋ ଶିର ଚ୍ୟୁତ ହୁଏ ତୋ ପ୍ରାଣ ନାଶ ଯାଏ ମାତୃହରଣ ଦୋଷରୁ ତୁ ମୁକ୍ତି ପାଇବୁ ତାହା ନହେଇଥିଲେ ମୁଁ ତ ଗାଇଥିଲି ଭୀଷ୍ମ ଦ୍ରୋଣ ତଥା ଜୟଦ୍ରଥ ତଥା ରବ୍ୟବୁ ଗାଇଲେ ସେଇଆ ଯଦି ଭୀଷ୍ମ ଦ୍ରୋଣ
ଗୋଟାଏ ତମ୍ବୁର ଯୋଡ଼ାଏ ଶ୍ରେଷ୍ଠ ଖମ୍ଭ ମହାଭାରତ ଯୁଦ୍ଧ ରୂପକ ନଦୀର ଯଦି ଦୁଇ ତଟ ଦୁଇ ଜଣ ଉପଦେଷ୍ଟା ଦୁଇ ଜଣ ମହାନ ପରମ୍ପରା ପ୍ରତିଭା ଜଣେ ଭୀଷ୍ମ ଜଣେ ଦ୍ରୋଣ ଦ୍ରୋଣ ତ କହିପାରିଥାନ୍ତେ ଆମେ ଆଜି ଅର୍ଜୁନ ଅନୁପସ୍ଥିତି ଅଛି ଚକ୍ରବ୍ୟୁହ ରଚନା କରିବା ନାହିଁ ଅପରନ୍ତୁ ସପ୍ତରଥୀଙ୍କୁ ଅତିକ୍ରମ କଲାବେଳେ ଯେତେବେଳେ ଅନ୍ୟାୟ ଯୁଦ୍ଧ ପ୍ରୟାସୀ ହେଲେ କୁରୁକୁଳ ସେତେବେଳେ ତ ସେ କହିପାରିଥାନ୍ତେ ନା ଏ କ୍ଷତ୍ରିୟ ଧର୍ମ ନୁହଁ ଏକେ ତ ବିଷ୍ଣୁ ମାୟା ଦ୍ୱିତୀୟତଃ ଯଦି ଅଭିମନ୍ୟୁ ଆଜି ଯୁଦ୍ଧରେ ବଦ୍ଧ ନ ହେଉଛି ତାହେଲେ ଅର୍ଜୁନ ମୋତେ ମାରିବ ନାହିଁ ଅର୍ଜୁନ ମୋତେ ମାରିବାର ଯୋଜନା ତିଆରି କରିବ ନାହିଁ ସେଇଥିପାଇଁ ଆପଣଙ୍କର ଏମିତି ମହନୀୟ ପ୍ରତିଭା ଆପଣଙ୍କର ଅଭିମନ୍ୟୁ ପରି ପ୍ରଚଣ୍ଡ ପ୍ରତିଭା ଆଉ ମହାଭାରତରେ ଦୃଷ୍ଟାନ୍ତ ନାହିଁ ମାନ ଭଞ୍ଜନ କରିଲେ ଆମ ମିଶ୍ର ବାବୁ ଭାଇ ହୋ ସେ ଭାଇ ଉତ୍ତର ପାର୍ଶ୍ୱର ଭି କହୁଥିଲେ ଘୁଞ୍ଚି ଘୁଞ୍ଚି କହି ହେ ସେ କହି ତେଣେ ଯୁଦ୍ଧ ଡାକରା ଯୁଦ୍ଧ ଭୂମିରେ ଶତ୍ରୁପକ୍ଷର ଭୀଷଣ ତାଣ୍ଡବ ସେଠି ଜଣେ ସେନାପତିତ୍ୱ ସେନାପତିର ଦାୟିତ୍ୱ ନେଇ ତା ପ୍ରିୟତମା ଠାରୁ ବିଦାୟ ନେଲା ପରିପ୍ରେକ୍ଷୀରେ ସେଠି ମାନ ରଚନା କରିପାରିବ ମୁଁ କହିଥିଲି ନିରଜ ନେତ୍ରୀ ରହରେ ନେତ୍ର ନୀର ଗୋଡ଼ା ନା ନେବୁ କିସ କହରେ ମୁଁ ମାନଭଞ୍ଜନ କରୁନଥିଲି ଚମ୍ପୁ ପ୍ରୟାସୀ ତମେ ଚମ୍ପୁ ଗାଉଥିଲ ମାନଭଞ୍ଜନ କିନ୍ତୁ ସେ ମାନଭଞ୍ଜନର ପ୍ରାସଙ୍ଗିକତା ନଥିଲା ମୁଁ ଗାଉଛି ଗୋଟା ଚମ୍ପୁ ପ୍ରଭୁର ପ୍ରାର୍ଥନା ପ୍ରଭୁ ପାଦରେ ଅଳି ଇଏ ହେଉଛି ବିଶ୍ୱନୀୟତାର ଖେଳ ଅଭିମନ୍ୟୁ ଗୋଟାଏ ପରେ ଗୋଟାଏ ଦ୍ୱାରା ଭେଦ କରି ଯାଉଛି କିନ୍ତୁ ପ୍ରଭୁଙ୍କ ପାଖରେ ତାର ଅଳି ଅଛି ହେ ପ୍ରଭୁ କ୍ଷୀରାବଧି ତନୟା କ୍ଷମା ସାଗର ହର
ଅଭିମନୁ ଭଳିଆ ପୁଅ ଆଉ ବିଶ୍ୱରେ ଜନ୍ମ ହେବେ। ମା ପାଖରୁ କାନ୍ଦି କାନ୍ଦି ଯାଇଛି, ଉତ୍ତର ପାଖରୁ କାନ୍ଦିକି ଯାଇଛି, କାନ୍ଦିଛି ତରୁ ତୃଣ କାନ୍ଦୁଛି ଆଜି ଚକ୍ରବ୍ୟୁହ ଶିବିର। ଭଗବାନଙ୍କ ପଦାର୍ଯ୍ୟ ଆଶ୍ରିତ ସମର୍ପିତ ମାତୃ ଯଶ୍ୟ ଗୋବିନ୍ଦ ପିତା ଯଶ୍ୟ ଧନଞ୍ଜୟ ଏମିତି ବିଶ୍ୱରେ ବରିଷ୍ଠ ପ୍ରତିଭା ଯାହାର ମାମୁଁ ସ୍ୱୟଂ ଗୋବିନ୍ଦ ଗୋବିନ୍ଦ ଯାହାର ବାପା ଗାଣ୍ଡି ବଧାରୀ ଅର୍ଜୁନ ସାତଟି ଯାକ ଦ୍ୱାରକୁ ଅତିକ୍ରମ କରିଗଲେ ଅଭିଶପ୍ତ ଭୀମା ଜୟଦ୍ରଥକୁ ତ ଅତିକ୍ରମ କଲାନି ଆଉ ପ୍ରତ୍ୟାଗମନ ସହାୟତା କୋଉ ଦବ ତଥାପି ସି ବୀର ବାଳକ ଅଭିମନ୍ୟୁ ଲଢ଼ିଲା ବହୁ ସେନା ନିପାତ କଲା ସମସ୍ତେ ହତବାକ କହିଲେ ଆରି କ'ଣ ଆମେ ସମସ୍ତେ ଯୋଉ ପ୍ରୟାସ ନେଇ ଆଜି ଚକ୍ରବ୍ୟୁହ ରଚନା କରିଥିଲେ ସବୁ ପଣ୍ଡ ହେଇଗଲା। ପ୍ରଥମ ଦ୍ୱାରରେ ଥିଲେ ଜୟଦ୍ରଥ, ଦ୍ୱିତୀୟରେ ଥିଲେ ଆପଣଙ୍କର ଦୁଷା, ତୃତୀୟରେ ଶକୁନି, ଚତୁର୍ଥରେ ଦ୍ରୋଣ, ପଞ୍ଚମରେ ଥିଲେ କୃପ, ଷଷ୍ଠରେ ଥିଲେ କର୍ଣ୍ଣ, ସପ୍ତମରେ ଥିଲେ ଅଶ୍ୱତ୍ଥାମା। ସପ୍ତଦ୍ୱାର ଅତିକ୍ରମ କଲା ପରେ ଦୁର୍ଯ୍ୟୋଧନ ହତବାକ କଲେ, ନାହିଁ ଏ ସମ୍ମିଳିତ ମିଳିମିଶି ଏ ଅନ୍ୟାୟ ଯୁଦ୍ଧ ହେ ହଉ ତମେ ଏଠି ଆଉ ନୀତି ନିୟମ ପରମ୍ପରା ଧରୁଛ ନା, ସମସ୍ତେ ସମ୍ମିଳିତ ହୋଇ ଆକ୍ରମଣ କର। ବୀରଥ ବିଅସ୍ତ୍ର, ଅଭିମନ୍ୟୁ ହାତରେ ଅସ୍ତ୍ର ନାହିଁ କି ରଥ ନାହିଁ, ଆଉ ଏଇଠି ସମସ୍ତେ ସମ୍ମିଳିତ ହୋଇ ଯେତେବେଳେ ଚୋଟ ମାରିଲେ ହେ ହାତ ଯୋଡ଼ିଲା, ଅନ୍ୟାୟ ଯୁଦ୍ଧ ଅନ୍ୟାୟ ଯୁଦ୍ଧ, ସମସ୍ତେ ସମ୍ମିଳିତ ହେଲେ ନିରସ୍ତ୍ର ନିରଥ ରଥହୀନ ଅଭିମନ୍ୟୁକୁ ଯେତେବେଳେ ଆକ୍ରମଣ କରନ୍ତି ହାତ ଯୋଡ଼ିଲେ। ଅଭିମନ୍ୟୁ ଡାକିଲେ ହେ ଗୁରୁ ଗୁରୁଜନ, ମୋତେ ପଦେ କଥା ଆପଣ କହିବେ, ଏତେ ନୀତିଜ୍ଞ ଏତେ ଶାସ୍ତ୍ରଜ୍ଞ ଆପଣମାନେ, ମତ ପ୍ରମତ ଉନ୍ମତ ସୁପୁତ ସ୍ତ୍ରୀ ବାଳ ପର ଜଡ଼ ପ୍ରପର୍ଣ୍ଣ ବିରଥ ଭିତ ମାନେ ବିଚାରମନ୍ତ ଏଇ ଦଶ ଜଣକୁ ଧନୁ ଉଠାନ୍ତିନି ବା ଅସ୍ତ୍ର ଉଠାନ୍ତିନି, ସେ କିଏ କିଏ ନା ମତ ଅସାବଧାନ ବ୍ୟକ୍ତି, ଏ ଉନ୍ମତ ଏ ନିଶାଗ୍ରସ୍ତ, ପ୍ରମତ ପାଗଳ, ଏ ସୁପ୍ତ ଶୋଇଥିବା ଲୋକ, ସ୍ତ୍ରୀ ଲୋକ ବାଳକ ଲୋକ, ଜଡ଼ ଯେ ଯାହାର ପାଟି ଫିଟେ ନା, ପ୍ରପର୍ଣ୍ଣ ଏ ଯିଏ ଆପଣଙ୍କର ବୁଭୁକ୍ଷିତ, ଏ ଆପଣଙ୍କର ବିରଥ ଯାହାର ଶସ୍ତ୍ର ନାହିଁ ଅସ୍ତ୍ର ନାହିଁ, ଆଉ ଯୋଉଟା ଭିତ ଭୟାଳୁ ଲୋକ ହାତ ଟେକି ଦିଏ, ଏମାନଙ୍କୁ କେହି ଅସ୍ତ୍ର ଉତ୍ତୋଳନ କରନ୍ତି ନାହିଁ। ଏ ମୋ ପାଖରେ ତ ଅସ୍ତ୍ର ନାହିଁ, ମୁଁ ନିଶସ୍ତ୍ର ଅସ୍ତ୍ରହୀନ, ଆପଣ କୋଉ ବିବେକ ବଳରେ ମୋତେ ଅସ୍ତ୍ର ଉଠାଉଛନ୍ତି ଆକ୍ରମଣ କରୁଛନ୍ତି?
सखी उले उठिला चेतन लिभिले काया हेला प्राण अभिनव जलधर सुंदर प्रभु अभिनव जलधर सुंदर धृत नंदर धृत नंदर श्री मुख चंद्र चकोर जय जय देव हरे राधे कृष्ण गोविंद गोपाल लड़ई पालारे आपण माने देखुथिले पाला चंद्रमुक्ति तबे मु अनुरोध करी पालार श्रृंखला अनुसार वर्तमान उद्यापन रखिबे आपणकर जो अच्छी शरण रक्षण महावाहु कही जगतर मंगल कामना करी आपण माने उद्यापन करंतु एणिकि दिन जन शरण रक्षण महावाहु संपूर्ण सागर हरिवल हुळौळी करताळी दियो भारतरु सर्व दुख जाऊ